ଭାରତ ଇତିହାସରେ ଯେଉଁ ସବୁ ଯୁଦ୍ଧ ହୋଇଥିଲା, ପଲାସି ଯୁଦ୍ଧ ଥିଲା ସମ୍ପୂର୍ଣ୍ଣ ଭିନ୍ନ। କୁହାଯାଏ ଏହି ଯୁଦ୍ଧଠାରୁ ଜାଜ୍ୱଲ୍ୟମାନ ଭାରତ ମଳିନ ପଡ଼ିଯାଇଥିଲା। ମାଡ଼ି ଆସିଥିଲେ ଦେବରୂପୀ ଇଂରେଜ ସୈତାନମାନେ ଏବଂ କୁହାଯାଏ ଯେ ଆଣିଥିଲେ ବାଇବେଲ, କିନ୍ତୁ ଭିତରେ ଥିଲା ବନ୍ଧୁକ। ଏହି କାରଣ ପାଇଁ ଭାରତକୁ ଅଧିକାର କରିବାରେ ସେମାନଙ୍କୁ ସହଜ ହୋଇଥିଲା। କୁହାଯାଏ ଯେ ମୋଗଲମାନଙ୍କ ପାରମ୍ପରିକ ଅସ୍ତ୍ରଶସ୍ତ୍ରକୁ ଇଂରେଜ ସୈନ୍ୟମାନେ ଧ୍ୱଂସ ବିଧ୍ୱଂସ କରିଦେଇଥିଲେ। ଏଇଠୁ ଆରମ୍ଭ ହୋଇଥିଲା ପଲାସି ଯୁଦ୍ଧ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ସିରାଜୁଦ୍ଦୌଲାଙ୍କ ବିଷୟରେ। ମୋଗଲ ସାମ୍ରାଜ୍ୟ ସାରା ଭାରତବର୍ଷରେ ଅଧିପତିତ୍ୱରେ ଥାଏ। ବଙ୍ଗ ଥିଲା ସବୁଠୁ ସମୃଦ୍ଧଶାଳୀ ରାଜ୍ୟ। ଏହାର ରାଜଧାନୀ ଥିଲା ଢାକା। 1700 ଖ୍ରୀଷ୍ଟାବ୍ଦରେ ଆଉରଙ୍ଗଜେବ ବଙ୍ଗରେ ନବାବ ବସାଇବା ପାଇଁ ସ୍ଥିର କଲେ। 1717ରେ ମୋଗଲ ଶାସକ ହେଲେ ଫାରୁକ ସିଆ। ବଙ୍ଗର ଶାସକ ହେଲେ ମୁର୍ଶିଦ କୁଲି ଖାଁ। ଇଏ ଥିଲେ ବଙ୍ଗର ପ୍ରଥମ ଶାସକ। ଏହାର ସମୟକାଳ ଥିଲା 1717ରୁ 1727। ସୁଜାଉଦ୍ଦିନ, ତାଙ୍କ ସମୟକାଳ ଥିଲା ଯେ ବଙ୍ଗର ଶାସନ ହୋଇଥିଲେ 1727ରୁ 1739। ସୁଜାଉଦ୍ଦିନ ପୁଅ ଥିଲା ସଫର ରାଜ, 1739ରୁ 1740। ଅଲିବର୍ଦ୍ଦି ଖାଁ, ଇଏ ବଙ୍ଗରେ କର ବସାଇଥିଲେ। ଏହି କର ନୀତି ବଙ୍ଗରେ ଅଶାନ୍ତି ଖେଳି ଯାଇଥିଲା। ଏଙ୍କ ସାନ ଝିଅର ପୁଅ ଥିଲା ସିରାଜୁଦ୍ଦୌଲା। ସିରାଜୁଦ୍ଦୌଲା ସମୟକାଳ ଥିଲା 1756ରୁ 1757 ଏବଂ ଶେଷରେ ଘଟିଥିଲା ଫଲାସି ଯୁଦ୍ଧ। ଏହି ଯୁଦ୍ଧ ରବର୍ଟ କ୍ଲାଇଭ୍ ବିଜୟ ଲାଭ କରିଥିଲେ, ସିରାଜୁଦ୍ଦୌଲା ହାରିଯାଇଥିଲେ। ସିରାଜଙ୍କ ଯେଉଁ 3 ଜଣ ସେନାପତି ଥିଲେ, ସେମାନେ ସିରାଜକୁ ଛଳନା କରିଥିଲେ। ମିର୍ଜାଫର, ଦୁର୍ଲଭରାଜ, ଜଗତ ସେଠ ଏବଂ ମୋଗଲମାନଙ୍କ ପାରମ୍ପରିକ ଅସ୍ତ୍ରଶସ୍ତ୍ରକୁ ସେମାନେ ବିନାଶ କରିଦେଇଥିଲେ। ଏହା ଥିଲା ମୋଗଲମାନଙ୍କ ସହିତ ଏକ ଅଘୋଷିତ ଯୁଦ୍ଧ। ଏହା ଥିଲା ସିରାଜଙ୍କ ବିଷୟରେ କିଛି ଧାରଣା। ଆମେ ଆର ଭିଡ଼ିଓ ମାଧ୍ୟମରେ ଜାଣିବା ଫଲା ଯୁଦ୍ଧ ସଠିକ୍ କାରଣ କ'ଣ ଥିଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଆଉ ନୋଟିଫିକେସନ୍ କଲା ମାନେ ଆପଣ ଦେଖିପାରିବେ। ନୂଆ ଚ୍ୟାନେଲ୍ ଖୋଲା ହେଇଛି, ସବସ୍କ୍ରାଇବ୍ କଲେ ହିଁ ଆପଣ ଓଡ଼ିଶାର ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ଏମିତି ଭଲ ଭଲ ତଥ୍ୟ। ସେଥିପାଇଁ ଆପଣ ସବସ୍କ୍ରାଇବ୍ କରନ୍ତୁ, ନହେଲେ ଆମ ଓଡ଼ିଶାବାସୀ କେମିତି ଜାଣିବେ? ଜୟ ହିନ୍ଦ, ଜୟ ଭାରତ। ଏତିକି ବାଣୀ ବିରାମ ଦେଉଛି।